বললাম এরগুলি বা একদিন এগুলি নাই কারো লোক ମୋ କଥା ଶୁଣିଲେ ଗାଣ୍ଡିରେ ଗୋଟେ ଅତ୍ୟନ୍ତ କିଣା ପୁରେଇ ଦେଲେ ଯେ ନା ଦାନ୍ତିରେ ଦି ମୁଠା ଖାଇବାକୁ ଦଉଛି ନା ଆସିକି ମତେ କଥା କହୁଛି ଭୋକରେ ମୋ ପେଟ କାଇଁ ବଦବାଦୀ ମାଗେଣା ଖାଇବାକୁ ମିଳିଯିବ ଆଜି बड़ा हरामी हो बेटा। ହେଇନି ଭୋକରେ ମୋ ପେଟ ଗଳିଲାଣି ଥଣ୍ଡା ଭାଇ ଗୋଟେ ଥଣ୍ଡା ଦେଲା ଭାଇ ଷ୍ଟାର୍ଟ ହେଇନି 5 ମିନିଟ୍ ପରେ ଷ୍ଟାର୍ଟ ହବ। 5 ମିନିଟ୍ ଭାଇ ଲେମ୍ବୁଟା କେତେ ଟଙ୍କା ନେଲା ଭାଇ ହାତ ମାରେନି 5 ଟଙ୍କା। ଭାଇ କାଟ ଗ୍ଲାସ ହାତ ମାରନି ଭାଇ 100 ଟଙ୍କା। ଭାଇ ପାଉଡର ତମର କଣ ଦରକାର କହିଲ ନାଇଁ ମ ଭାଇ ତୁଆଡୁ କିଛି ଖାଇବା ଆରମ୍ଭ ହେଇନଥିଲା ତ ତମ ପାଖରେ ଟିକେ ଟାଇମ ପାସ୍ କରିଥିଲି ଆଉ ମୋ ମୁହଁ କଣ ଦେଖା ହଉଛି? ମୁଁ ଗୋଟେ ବୋକା ଚୋଦା। ହଁ ବା ସେଥିପାଇଁ ତ ତମ ପାଖକୁ ଆସିଲି